ଜଳଭଣ୍ଡାରର ଅଗାତ ଅଗାତ ପାଣି, ଅନ୍ୟପଟେ ପାହାଡ଼ ପର୍ବତ ଘେରା ଦୁର୍ଗମ ଘାଟି ରାସ୍ତା। ତଥାପି ସେ କେବେ ଭୟ କରିନାହାନ୍ତି। 2 ବର୍ଷର ଶିଶୁକୁ କାନ୍ଧରେ ଓହ୍ଲାଇ ବଢ଼ି ଚାଲିଛନ୍ତି ଆଗକୁ ଆଗକୁ। ଡେଇଁଛନ୍ତି ପାହାଡ଼ ଓ ପାରି ହୋଇଛନ୍ତି ଦୁର୍ଗମ ରାସ୍ତା। ଗୋଟିଏ କି 2 କିଲୋମିଟର ନୁହେଁ, ପୁରା 7 କିଲୋମିଟର। ଶେଷରେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ପିଲାଙ୍କୁ ପଢ଼ାଇବା ସହ ଗାଁ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସେବା ଯୋଗାଇ ଆସୁଛନ୍ତି। ଏହି ଅଙ୍ଗନବାଡ଼ି ଦିଦି ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁର ନନ୍ଦାଇ ଜନି। ତଳଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି। ଏ କ୍ଷେତ୍ରରେ ତାଙ୍କୁ ସହଯୋଗ କରୁଛନ୍ତି ସ୍ୱାମୀ ରଘୁରାଜ ଜନି। ନନ୍ଦାଇଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କେନ୍ଦୁଗୁଡ଼ା ଗାଁରେ ନନ୍ଦାଇଙ୍କର ଘର। ସେଠାରୁ ସେ ପ୍ରତିଦିନ ପ୍ରାୟ 2 କିଲୋମିଟର ଚାଲି ଚାଲି ଇନ୍ଦ୍ରାବତୀ ଜଳଭଣ୍ଡାର କେନ୍ଦୁଗୁଡ଼ା ଘାଟରେ ପହଞ୍ଚନ୍ତି। 2 ବର୍ଷର ଶିଶୁକୁ କାନ୍ଧରେ ଓହ୍ଲାଇ ଦିଅନ୍ତି, ସାଙ୍ଗରେ ଥାନ୍ତି ସ୍ୱାମୀ ରଘୁନାଥ। ଡଙ୍ଗା ଘାଟରେ ପହଞ୍ଚିବା ପରେ ପାରି ହେବାକୁ ପଡ଼େ ବିଶାଳ ଜଳଭଣ୍ଡାର। ଅଧିକ ଯାତ୍ରୀ ଥିଲେ ମୁଣ୍ଡ ପିଛା 20 ଟଙ୍କା ଲେଖାଏଁ ଭଡ଼ା ଦେବାକୁ ପଡ଼େ। ନଚେତ୍ ନନ୍ଦାଇ ତାଙ୍କ ସ୍ୱାମୀଙ୍କୁ ତଳଙ୍ଗ ଘାଟ ପର୍ଯ୍ୟନ୍ତ ଯିବା ଲାଗି ଡଙ୍ଗା ଚାଳକ ଦାବି କରନ୍ତି 100 ଟଙ୍କା। ଅଧିକାଂଶ ଦିନ 100 ଟଙ୍କା ଦେଇ ଜଳଭଣ୍ଡାର ପାରି ହୋଇଥାନ୍ତି ନନ୍ଦାଇ। ତଳଙ୍ଗ ଘାଟରେ ପହଞ୍ଚିବା ପରେ ସେଠାରୁ ପାହାଡ଼ିଆ ଦୁର୍ଗମ ରାସ୍ତାର ଛାତି ଚିରି ଆଗକୁ ବଢ଼ିବାକୁ ହୋଇଥାଏ। ଚାରିପଟେ ଘଞ୍ଚ ଜଙ୍ଗଲ। ପାଦଚଲା ରାସ୍ତାରେ ଯିବାବେଳେ ପାଦେ ପାଦେ ବନ୍ୟଜନ୍ତୁଙ୍କର ଭୟ ରହିଥାଏ। ତଥାପି ନିଜ କର୍ମକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି ନନ୍ଦାଇ। ନନ୍ଦାଇଙ୍କର ପରିବାର ଅତ୍ୟନ୍ତ ଗରିବ। ଡଙ୍ଗା ଭଡ଼ା ଗଣିବା ପରେ ମାସକୁ ଯାହା କିଛି ଦରମା ବଞ୍ଚେ ସେଥିରେ ତାଙ୍କର ସଂସାର ଚଳେ। ତଥାପି ନିଜ କାମରେ କେବେ ଅବହେଳା କରିନାହାନ୍ତି ନନ୍ଦାଇ। କଅଁଳ ଶିଶୁକୁ କାନ୍ଧରେ ପକାଇ ପ୍ରତିଦିନ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି, ତଥାପି କାହାରି ବିରୋଧରେ ସ୍ୱର ଉଠେଇ ନାହାନ୍ତି। କର୍ମ ହିଁ ଭଗବାନ ବୋଲି ଭାବି ନିଅନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ସକାଳ ଖବର।